ଭାବୁ ଏତେ ସମୟ ଲାଗିଗଲା। 4 ବର୍ଷ ଲାଗିଗଲା। ପ୍ରପୋଜାଲ ଆସିଥିଲା, ତାପରେ ଆଉ କିଛି ହେଇନଥିଲା। ତାପରେ ପୁରା ସାଇଲେନ୍ସ ସାଇଲେନ୍ସ ଥିଲା ହଠାତ୍। ନୂଆ ଜୀବନ ଆରମ୍ଭ କରିବେ ମଧୁଲିକା ଆଉ ସୁମନ। ସରିଲା ନିର୍ବନ୍ଧ, ଆଉ ଅଳ୍ପ ଦିନ ପରେ ବାହାଘର। 4 ବର୍ଷର ଅପେକ୍ଷା ପରେ ଏକାଠି ହେବାକୁ ଯାଉଛନ୍ତି ମଧୁଲିକା ଆଉ ସୁମନ। ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି, ବିବାହ ବନ୍ଧନରେ ବାନ୍ଧି ହେବେ ଏହି କ୍ୟୁଟ୍ ଯୋଡ଼ି। ନିକଟରେ ଦୁହିଁଙ୍କ ନିର୍ବନ୍ଧ ସରିଛି। ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ଖୁବ୍ ଧୁମଧାମରେ ରିଙ୍ଗ ସେରିମନି ଶେଷ ହୋଇଛି। ସାଜସଜା ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟ ଓ ଦୁହିଁଙ୍କ ଏଣ୍ଟ୍ରି ମଧ୍ୟ ସବୁଠୁ ସୁନ୍ଦର ଥିଲା। ସମସ୍ତେ ଏହାକୁ ଉପଭୋଗ କରିବା ସହିତ ଦୁହିଁଙ୍କୁ ଆଶୀର୍ବାଦ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଦୁହିଁଙ୍କ ପ୍ରସ୍ତାବିତ ବିବାହ ହେଉଥିବା ବେଳେ ଏହା ସ୍ୱୀକୃତି ପାଇବାକୁ 4 ବର୍ଷ ସମୟ ଲାଗିଗଲା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଏବେ ମିଶିବାକୁ ଯାଉଛନ୍ତି ମଧୁ ଆଉ ସୁମନ। ସାଙ୍ଗ ଥିଲା। ହଁ, ସାଙ୍ଗଟେ ଗୋଟେ ପ୍ରପୋଜାଲ୍ ଦେଇଥିଲା 2022ରେ ନା, 22ରେ ନା, 22 ମାର୍ଚ୍ଚରେ ନା, 2023 ମାର୍ଚ୍ଚରେ। ମାନେ ଭାବୁ ଭାବୁ ଏତେ ସମୟ ଲାଗିଗଲା। 4 ବର୍ଷ ଲାଗିଗଲା। ପ୍ରପୋଜାଲ ଆସିଥିଲା, ତାପରେ ଆଉ କିଛି ହେଇନଥିଲା। ତାପରେ ପୁରା ସାଇଲେନ୍ସ ସାଇଲେନ୍ସ ଥିଲା ହଠାତ୍। ମୋ ପାଇଁ କମ୍ପ୍ଲିଟଲି ସେ ଅଚିହ୍ନା। ପୁତୁରାର ରିଙ୍ଗ ସେରିମନି, ବହୁତ ଏକ୍ସାଇଟେଡ୍, ବହୁତ ଭଲ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସୁମନ ଭାଇଙ୍କ ମ୍ୟାରେଜକୁ ଆସି, ଏନଗେଜମେଣ୍ଟକୁ ଆସିଥିଲୁ। ବହୁତ ଖୁସି ଲାଗୁଛି। ତାଙ୍କ ଜୀବନ ସୁଖମୟ ହେଉ, ବହୁତ ଭଲସେ ସେମାନେ ରୁହନ୍ତୁ। ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ସାରଙ୍କ ଜୀବନଟା ବହୁତ ଖୁସିମୟରେ ଯାଉ। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଦୁଇ ଜଣଙ୍କର ଜୀବନ ସୁଖମୟ ହେବ।